ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ଇଏ ହେଉଛି ତିନି ଦିନିଆ ତାଲିମ ଶିବିର। ଯେଉଁ ଡିଓଡ଼ି ବୋର୍ଡ଼ ଅଫ୍ ଡାଇରେକ୍ଟର ନିର୍ଦ୍ଦେଶିକା ମାନେ ଫାର୍ମର୍ସ ପ୍ରଡ୍ୟୁସର୍ସ କମ୍ପାନୀର ଆସିଛନ୍ତି ନୂତନ ଭାବେ ଚୟନ ହୋଇକି, ସେମାନଙ୍କ ନିମିତ୍ତ ତିନି ଦିନିଆ କର୍ମଶାଳା ଆମର ଏଠି ଆୟୋଜନ ହୋଇଛି। ଏଥିପାଇଁ ଆମେ ଆମର ଓୟୁଏଟି କୃଷି ବିଜ୍ଞାନ କେନ୍ଦ୍ର ତତ୍ସଙ୍ଗେ ସଙ୍ଗେ କୃଷି ବିଭାଗର ବିଭିନ୍ନ ପଦାଧିକାରୀମାନେ ଏଥିରେ ରହି ଆମର ମାଆମାନଙ୍କୁ ବିଭିନ୍ନ ପ୍ରକାର ମକା ଚାଷ ଉନ୍ନତମାନର କିଭଳି ଭାବେ କରାଯାଇପାରିବ ସେଥିରେ ମାର୍ଗଦର୍ଶନ କରିଛନ୍ତି। ଆଉ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ମକା ମିଶନ ଆମର ବର୍ତ୍ତମାନ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁଟା ହେଉ ଚାଲିଛି, ଏଥିରେ ନନ୍ଦାହାଣ୍ଡି, ନବରଙ୍ଗପୁର, କୋଷାଗୁମୁଡ଼ା, ପାପଡ଼ାହାଣ୍ଡିର ଚାରିଗୋଟି ବ୍ଲକରୁ ବିଭିନ୍ନ ଏପିଓର ସଭ୍ୟାମାନେ ସବୁ ଆସିଛନ୍ତି। ଏମାନଙ୍କର ଯେଉଁ ତାଲିମ ହୋଇଥିଲା, ସେଇ ତାଲିମ ଅବସରରେ ଆମେମାନେ ସେମାନେ କିଭଳି ଭାବେ ବିକ୍ରିବଟା କରିବେ, ମକା ଉତ୍ପାଦନ ଉନ୍ନତ କରିପାରିବେ, ଏପିଓମାନଙ୍କ ଦ୍ୱାରା ବିକ୍ରିବଟା ହୋଇପାରିବ, ଚାଷୀମାନେ କିଭଳି ଭାବେ ଅଭିବୃଦ୍ଧି ଘଟିବ, ଚାଷୀମାନଙ୍କ ଠାରୁ କିଭଳି ଭାବେ ମକା ଏକତ୍ରୀକରଣ କରି ସୁଦୂର ବ୍ୟବସାୟୀମାନଙ୍କ ଠାରୁ କିଭଳି ଭାବେ ବିକ୍ରିବଟା ହୋଇ ଏପିଓମାନେ କିଭଳି ଭାବେ ଲାଭପ୍ରଦ ହୋଇପାରିବେ ସେ ବିଷୟରେ ବିଭିନ୍ନ ପ୍ରକାର ତାଲିମ ସେମାନଙ୍କୁ ଦିଆଯାଇଥିଲା। ମକା ହେଉଛି ବିଭିନ୍ନ ପ୍ରକାର, ଯେଉଁଟାକି ନବରଙ୍ଗପୁର ଜିଲ୍ଲାରେ ମୁଖ୍ୟତଃ ହେଉଛି ଆମର ୱେଲ ମେଜ୍ କହୁଛୁ। ଏ ୱେଲ ମେଜ୍ଟା ହେଉଛି ଯେଉଁଟାକି ବିଭିନ୍ନ ପ୍ରକାର ଗୋ ଖାଦ୍ୟ, ତାପରେ କୁକୁଡ଼ା ଖାଦ୍ୟ, ମାଛ ଖାଦ୍ୟ ଏଥିରେ ପ୍ରସ୍ତୁତ ହୋଇଥାଏ। ଏଥିମଧ୍ୟରେ ନବରଙ୍ଗପୁର ଜିଲ୍ଲାରେ ଗୋଟେ ବହୁତ ବଡ଼ କମ୍ପାନୀ ଯେଉଁଟାକି ବିଜୟନଗର ବାୟୋଟେକ୍ ବୋଲି କୁହାଯାଉଛି, ସେମାନେ ମଧ୍ୟ ଏଠାରେ ଫ୍ୟାକ୍ଟ୍ରି ଆରମ୍ଭ କରି ମାଆମାନଙ୍କ ଠାରୁ ଏହି ମକା ଗୁଡ଼ିକ କିଣିବା ପାଇଁ ସେମାନେ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି। ସାର୍ ଫଡ଼ର ମକା କ'ଣ? ସାର୍ ଫଡ଼ର ମକା ଯେଉଁଟାକି ନବରଙ୍ଗପୁରରେ ସେତେଟା ହୋଇପାରୁନାହିଁ, କିନ୍ତୁ ଫଡ଼ର ମକା ଯାହା କହୁଛନ୍ତି ସେଟା ଗୋ ଖାଦ୍ୟ ସିଧାସଳଖ ଭାବେ କଞ୍ଚାର ଯେଉଁ ମକା ଗଛ ଗୁଡ଼ିକ ସେ ଗାଈମାନଙ୍କୁ ଖାଦ୍ୟକୁ ଦିଆଯାଇଥାଏ, ସେ ଖାଦ୍ୟ ଗୁଡ଼ିକ ଗାଈଠାରୁ, ତେଣୁକରି ତାକୁ ଫଡ଼ର ମକା ବୋଲି କୁହାଯାଏ। ମକାରୁ ଯେଉଁଟା ବିଭିନ୍ନ ପ୍ରକାର ତା'ର ଉପାଦାନ ଅଛି, ଯେଉଁଟାକି ଗୋ ଖାଦ୍ୟ, ତା'ପରେ କୁକୁଡ଼ା ଖାଦ୍ୟ, ତା ସହିତ ଅନ୍ୟାନ୍ୟ ଖାଦ୍ୟ କରାଯାଇଥାଏ, ସେଥିରେ ମୁଖ୍ୟତଃ ପ୍ରୋଟିନ୍ ଆଉ କାର୍ବୋହାଇଡ୍ରେଟ୍ସ ଥାଏ, ତେଣୁକରି ସେଗୁଡ଼ାକ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିଥାଉ। ତା ସହିତ ମଧ୍ୟ ଷ୍ଟାର୍ଚ ଯେଉଁଟାକି ମଣିଷର ମଧ୍ୟ ଖାଦ୍ୟ ଭାବେ ବିଭିନ୍ନ ପ୍ରକାର ଷ୍ଟାର୍ଚ ସେଥିରେ ମିଶାଯାଇ ମଣିଷର ମଧ୍ୟ ଖାଇବା ପାଇଁ ଯୋଗ୍ୟ କରାଯାଇଥାଏ, ଯେଉଁଟାକି ଷ୍ଟାର୍ଚ ଗୁଡ଼ିକ ମଧ୍ୟ ବ୍ୟବହାର ହୋଇଥାଏ। ଏଗ୍ରିମଲ୍ କ'ଣ ସାର୍? ଏଗ୍ରିମଲ୍ ହେଉଛି ଏପିଓମାନଙ୍କ ଦ୍ୱାରା ପରିଚାଳିତ। ଏଗ୍ରିମଲ୍ ଏଭଳିଆ ଗୋଟେ ସେଲ୍ ସେଣ୍ଟର କିମ୍ବା ଗୋଟେ ଚାଷୀମାନଙ୍କ ପାଇଁ ୱାନ୍ ଷ୍ଟପ୍ ସଲ୍ୟୁସନ୍ ବୋଲି କହିବା, ଯେଉଁଠାରେ କି ସେମାନଙ୍କର ଚାଷୀ ପରାମର୍ଶ କେନ୍ଦ୍ର, ତାଙ୍କର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ, ସେଠି ବିଭିନ୍ନ ଉନ୍ନତମାନର ବୈଜ୍ଞାନିକମାନେ ଯେଉଁମାନେ ସେଠି ବସନ୍ତି ସେମାନେ ତାକୁ ଆଡ଼ଭାଇସ୍ କିମ୍ବା ଉପଦେଶ ଦେଇଥାନ୍ତି। ତା ସହିତ ବିହନ, ସାର ଆଉ କୀଟନାଶକ ଔଷଧ ଆଉ ବିଭିନ୍ନ ଯନ୍ତ୍ରପାତି ଏସବୁ ବିକ୍ରି ବଟାର ଗୋଟେ ସ୍ଥଳ, ଯେଉଁଟାକି ତାକୁ ଏଗ୍ରିମେଣ୍ଟ ବୋଲି କୁହାଯାଉଛି। ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଉମରକଟ ଆଣ୍ଡ କୁକୁଡ଼ାବାଇ ତେନ୍ତୁଳିଖଣ୍ଟି ବ୍ଲକର ସେଠାରେ ଆମେ ସକ୍ଷମ ହୋଇପାରୁଛୁ। ଆସନ୍ତା ଦିନମାନଙ୍କରେ ଆଉ ପାଞ୍ଚ ଗୋଟି ଏଗ୍ରିମଲ୍ ମଧ୍ୟ କରିବାରେ ସରକାର ଲକ୍ଷ୍ୟ ରଖିଛନ୍ତି। ସାର୍ ୱାନ୍ ଷ୍ଟପ୍ ସଲ୍ୟୁସନ୍ କ'ଣ ସାର୍? ଯେଉଁଠାରେ କି ଚାଷୀର ସମସ୍ୟା କିମ୍ବା ଚାଷୀର ଦରକାରୀ ଜିନିଷ ଗୁଡ଼ିକ ଆଉ କୁଆଡ଼େ ଯିବାକୁ ଦରକାର ନାହିଁ, ସେ ଗୋଟେ ଜାଗାରେ ସବୁ ପ୍ରକାର ସଲ୍ୟୁସନ୍ ବା ତା'ର ସମାଧାନ ହୋଇଯାଇପାରିବ, ତେଣୁକରି ତାକୁ ୱାନ୍ ଷ୍ଟପ୍ ସଲ୍ୟୁସନ୍ ମଧ୍ୟ କୁହାଯାଇପାରେ। ଲାଇସେନ୍ସ କଲେ କ'ଣ କ'ଣ ଦରକାର ସାର୍? ଏଇ ଏଗ୍ରିମଲ୍ କରିବା ପାଇଁ ଆମର ବିଭିନ୍ନ ପ୍ରକାର ଲାଇସେନ୍ସ ଦରକାର, ତା ସହିତ ଯେଉଁଟାକି ସିଡ୍ସ ଲାଇସେନ୍ସ, ଫର୍ଟିଲାଇଜର ଲାଇସେନ୍ସ, ତା ସହିତ ପେଷ୍ଟିସାଇଡ଼ ଲାଇସେନ୍ସ, GST, ତା ସହିତ ଫୁଡ଼ ଲାଇସେନ୍ସ, ବେପାର କରିବା ପାଇଁ RMC ଲାଇସେନ୍ସ, ଏହିସବୁ ବିଭିନ୍ନ ପ୍ରକାର ଲାଇସେନ୍ସ ଦରକାର ହେଲେ ଯାଇକି ଗୋଟେ ଏପିଓ ତା'ର ବିକ୍ରି ବଟା କରିପାରିବ। ସାର୍ ଷ୍ଟଲ୍ କଥା କହିଲେ କ'ଣ ସାର୍? ସେ ଷ୍ଟଲ୍ ବିଷୟରେ ଆପଣ କିଛି କୁହନ୍ତୁ। ବିଭିନ୍ନ ଷ୍ଟଲ୍ର ଅର୍ଥ ହେଉଛି ଗୋଟେ ଗୋଟେ ସେଲ୍ସ ଆଉଟଲେଟ୍, ଯେଉଁଟାକି କଣ୍ଟିନ୍ୟୁଅସ୍ଲି 4-5ଟି ଷ୍ଟଲ୍ ଯେଉଁ ଆମେ ନେଉଛୁ, ସେଥିରେ କ'ଣ ନା ଗୋଟେ ଦୋକାନରେ ଫାର୍ମର୍ସ କାଉନ୍ସିଲିଂ ସେଣ୍ଟର ହୋଇପାରିବ, ତା ସହିତ ଅନ୍ୟ ଦୋକାନରେ ଆଉ ଗୋଟେ ଦୋକାନରେ ଆମେ ସେଠି ବିହନ ବିଭିନ୍ନ ପ୍ରକାର ବିହନ ବିକିପାରିବା, ନମ୍ବର 3 ସାର ବିକିପାରିବା, ନମ୍ବର 4 ଆମେ ବିଭିନ୍ନ ଉପକରଣ ଗୁଡ଼ିକ ଯେଉଁଟାକି କୃଷି ଯନ୍ତ୍ରପାତି ସବୁ ମଧ୍ୟ ବିକ୍ରି କରିପାରିବା, ଆଉ ଅନ୍ୟ ଗୋଟେ ମଧ୍ୟ ସାରର ଉନ୍ନତମାନର ସାର ଯେଉଁଟାକି ୟୁରିଆ DAP ମଧ୍ୟ ଚାଷୀମାନଙ୍କୁ ଉଚିତ ମୂଲ୍ୟରେ ଦେଇପାରେ, ଏହି ଷ୍ଟଲ୍ ଗୁଡ଼ିକ ବ୍ୟବହୃତ ହୋଇଥାଏ।